ମେଷ ବୃଷ କର୍କଟ ସିଂହ କନ୍ୟା ତୁଳା ଏହି ରାଶିର ବ୍ୟକ୍ତିମାନେ ଯଦି ଚନ୍ଦ୍ରଙ୍କୁ ଦର୍ଶନ କରନ୍ତି ତେବେ ସେମାନଙ୍କ ପାଇଁ ଅଶୁଭ ଆଉ ଦୈବାତ ଯଦି ଦେଖିଦେଲେ ଯାହା ଶାସ୍ତ୍ରର ବିଧି ଅଛି ତିଳ ସୁବର୍ଣ୍ଣ ଦାନ କଲେ ସେଇ ଦୋଷଟି ଖଣ୍ଡିତ ହୋଇଥାଏ ଅନ୍ୟାନ୍ୟ ଯେଉଁଗୁଡ଼ା ରାଶି ରହିଲା ମିଥୁନ ବିଛା ଧନୁ ମକର କୁମ୍ଭ ମୀନ ଏହି ଛଅଟି ରାଶିର ବ୍ୟକ୍ତିମାନେ ଯଦି ଏହି ଚନ୍ଦ୍ରଗ୍ରହଣକୁ ଦର୍ଶନ କରନ୍ତି ସେମାନଙ୍କ ପାଇଁ ଶୁଭଦାୟକ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।